ପିଲାମାନେ, ଆଜି ଆମେ ଦ୍ୱିତୀୟ କ୍ଲାସ୍କୁ ଆମେ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ସମସ୍ତେ ଏହା ପୂର୍ବ କ୍ଲାସ୍ରେ ଯେଉଁ ଆମେ ରାଜନୀତି ବିଜ୍ଞାନରେ ଗୋଟିଏ ପଠାଇଥିଲେ, କ୍ଲାସ୍ କରିଥିଲେ ଯେ ସାମ୍ବିଧାନିକ ବ୍ୟବସ୍ଥା, ଆଉ ତାପରେ ଆମେ ସବୁ ନିର୍ବାଚନ, ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର କଥା କହିଥିଲେ। କିନ୍ତୁ ଆଜି ଆମେ ଇତିହାସର ଗୋଟିଏ ବିଷୟ ନେବା, ଯିଏକି ଆମର ଯେଉଁ ପ୍ରଥମ ବିଷୟ ଆନ୍ଦୋଳନ, ଯେ ଆମର ଯେଉଁ ଜାଣିଥିବ ପିଲାମାନେ, ମହାତ୍ମା ଗାନ୍ଧୀ ଯେଉଁ ତିନୋଟି ମୁଖ୍ୟତଃ ତିନୋଟି ଆନ୍ଦୋଳନ କରିଥିଲେ, ତା ଭିତରେ ହେଲା ଆମର ଗୋଟିଏ ହେଲା ଅସହଯୋଗ ଆନ୍ଦୋଳନ, ଆଉ ଗୋଟିଏ ହେଲା ଆଇନମାନ୍ୟ ଆନ୍ଦୋଳନ, ଆଉ ଗୋଟିଏ ହେଲା ଭାରତ ଛାଡ଼ ଆନ୍ଦୋଳନ। ଏଇ ଯେଉଁ ଭାରତ ଛାଡ଼ ମାନେ ଅସହଯୋଗ ଆନ୍ଦୋଳନ, ଆଇନମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଇଏ ତିନୋଟି ଆମ ଇତିହାସରେ ପ୍ରଥମରେ ଯିଏକି ଆମର ରହିଛି। ତେଣୁ ଆମେ ସେ ଯେଉଁ ଆନ୍ଦୋଳନ କଥା ଆମେ କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ଯୁଗ ପ୍ରଥମ ଚାପ୍ଟରଟା ଅଛି ଆମର ଇତିହାସର। ଛଅଟି ପାଠ ଅଛି, ପ୍ରଥମ ଅଧ୍ୟାୟରେ ଛଅଟି ପାଠ, ଯେ ପ୍ରଥମଟା ଗାନ୍ଧୀ ଯୁଗ। ଆମେ ଅଲରେଡ଼ି ହ୍ୱାଟ୍ସଅପ୍ କ୍ଲାସ୍ରେ ମୁଁ ତୁମ କତିକି ପଠାଇ ସାରିଛି। ତାପରେ ଅସହଯୋଗ ଆନ୍ଦୋଳନ ଏବଂ ମହାତ୍ମା ଗାନ୍ଧୀଙ୍କର ଭୂମିକା ଏବଂ ଓଡ଼ିଶାରେ ତା'ର ମାନେ ଭୂମିକା, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିଛି ତା ସମ୍ପର୍କରେ ଆମେ ଦେଇଛି। ଏବଂ ଆଇନମାନ୍ୟ ଆନ୍ଦୋଳନ ବିଷୟରେ ମଧ୍ୟ ଗୋଟିଏ କ୍ଲାସ୍ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଇଥିଲି, ଯେ ସେ ଯେଉଁ ଆଇନମାନ୍ୟ ଆନ୍ଦୋଳନ କ୍ଲାସ୍ଟି ଯେଉଁ ଦେଇଥିଲି, ତା ଦେହରେ ଆଜି ଆମେ ସେ ଆଇନମାନ୍ୟ ଆନ୍ଦୋଳନ ବିଷୟ ଦେଖିବା, ଯେ ଆଇନମାନ୍ୟ ଭାରତରେ ଭାରତରେ ଆଇନମାନ୍ୟ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ, ପିଲାମାନେ ଜାଣିଥିବ ଯେ ଯେତେବେଳେ ଅସହଯୋଗ ଆନ୍ଦୋଳନ ସରିଲା, ସେତେବେଳେ ଭାରତରେ ଉଗ୍ର ଜାତୀୟତାବାଦର ଆରମ୍ଭ ହୋଇଯାଇଥିଲା। ହେଲା କି ଅସହଯୋଗ ଆନ୍ଦୋଳନ ଯେତେବେଳେ 1920ରେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ତା'ପରେ ପରେ ଅସହଯୋଗ ଆନ୍ଦୋଳନ ଚାଲିଲା ଏବଂ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ରହିଲା। ତାପରେ ପରେ ଆଇନମାନ୍ୟ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ସ୍ଥିର କଲେ, ଏବଂ ଏହି ସମୟରେ ଅସହଯୋଗ ଆନ୍ଦୋଳନ ଯେତେବେଳେ ସରିଯାଇଛି 1920 ପରେ ପରେ, ତାପରେ ଉଗ୍ର ଜାତୀୟତାବାଦୀ ଆରମ୍ଭ ହୋଇଗଲା ଭାରତବର୍ଷରେ, ଏବଂ ଇଂରେଜ ସରକାରଙ୍କର ଦମନଲୀଳା ଆରମ୍ଭ ହୋଇଗଲା କାହା ପରେ, ଭାରତୀୟମାନଙ୍କ ଉପରେ। ତେଣୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏଇ ସ୍ଥାଣୁଟା ଅପସରି ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ବାଟ ନେଲା। ସ୍ୱାଧୀନତା ସଂଗ୍ରାମ ଆମେ ଜାଣିଥିବ ପିଲାମାନେ, ସ୍ୱାଧୀନତା ସଂଗ୍ରାମ ବିଶେଷ କରି ଆମର ଜାଣିଥିବ 1857 ମହାନ ବିଦ୍ରୋହ ହୋଇଥିଲା। ତେଣୁ ତାପରେ ଆମର ଯେଉଁ ଏଇ ଯେଉଁ ଆମର ଅସହଯୋଗ ଆନ୍ଦୋଳନ, ଆଇନମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟ ମାନେ ଆମର ଆଇନମାନ୍ୟ ଆନ୍ଦୋଳନକୁ ବୁଝାଉଛି। ତେଣୁ ମାନେ ସାଇମନ କମିଶନ ଗଠନ, ଯେଉଁ ସାଇମନ କମିଶନ ଗଠନ ଜାଲିଆନାବାଗ ତଦନ୍ତ ପାଇଁ ଯେଉଁ ଆସିଥିଲା ସାଇମନ କମିଶନ, ତେଣୁ ତା'ର ଏଇ ଯେଉଁ ସ୍ଥାଣୁଟା ପାଇଁ ଅପସରି ଯାଇ ସ୍ୱାଧୀନତା ସଂଗ୍ରାମ ଦ୍ୱିତୀୟ ବାଟ ଦେଖାଦେଲା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1919 ଭାରତ ଶାସନ ଆଇନ, 1919ର ଭାରତ ଶାସନ ଆଇନ ଯେଉଁ ପ୍ରଣୀତ ହୋଇଥିଲା, ଏଥିରେ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। 1927ରେ ସାର୍ ଜନ୍
କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ମାତ୍ର ଦୁଃଖର କଥା, ଏଇ ଯେଉଁ ସାଇମନ୍ କମିଶନ, ଯେଉଁ ସାର୍ ଜନ୍ ସାଇମନ୍ଙ୍କ କମିଶନ ଏକ ମାନେ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହେଲା, ୟା ପାଇଁ ଏକ ଦୁଃଖ କଥା ଥିଲା ଯେ ଭାରତୀୟମାନଙ୍କ ପାଇଁ। କ'ଣ ଦୁଃଖ କଥା ଥିଲା ନା, ଏଥିରେ ସାତଜଣ ଏଇ ସାଇମନ୍ ଯେଉଁ କମିଶନଙ୍କ ମାନେ ଗଠନ କରାଗଲା, ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ଏଥିରେ ସାତଜଣ ସଦସ୍ୟ ଥିଲେ। କିନ୍ତୁ ସେ ସାତଜଣ ସଦସ୍ୟ ମଧ୍ୟରୁ କେହି ଜଣେ ଭାରତୀୟ ନଥିଲେ। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। 1927ରେ ଯେଉଁ ମାଡ୍ରାସଠାରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ହେଉଥିଲା, ମାଡ୍ରାସଠାରେ ଜାତୀୟ କଂଗ୍ରେସର ଅଧିବେଶନ ହେଉଥିଲା, ସେଇଠି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ, ସାଇମନ୍ କମିଶନକୁ କି ସ୍ୱାଗତ ନ କରିବା ପାଇଁ ଭାରତୀୟମାନେ ସ୍ଥିର କଲେ। କାହିଁକି ସ୍ଥିର କଲେ ନା, କାହିଁକି ସାଇମନ୍ କମିଶନକୁ ମାନେ ବିରୋଧ କଲେ? କାରଣ ଯେଉଁ ସାଇମନ୍ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ସେହି କମିଟିରେ କେହି ଜଣେ ଭାରତୀୟଙ୍କୁ ରଖାଯାଇନଥିଲା, କେବଳ ସବୁ ଯାଙ୍କେ ସେ ଇଂଲଣ୍ଡ ଲୋକ ବ୍ରିଟିଶରମାନେ ଥିଲେ। ତେଣୁ ସେ କ'ଣ କଲେ, ସେଥିପାଇଁ ଏମାନେ ବିରୋଧ କରିବା ପାଇଁ ସ୍ଥିର କରାଗଲା। ଏହି କଥାକୁ କେଉଁ କଥାକୁ, ଏହି ଯେଉଁ ସ୍ଥିର କରାଗଲା ଯେ ଗାନ୍ଧିଜୀଙ୍କ ନେତୃତ୍ୱରେ ସାଇମନ୍ କମିଶନକୁ ଆମେ ବିରୋଧ କରିବା, ଏହି ଯେଉଁ ଉକ୍ତ କଥାକୁ ଅର୍ଥାତ୍ ଏହି କଥାକୁ ବିରୋଧ କରିବା କଥାକୁ ହିନ୍ଦୁ ମହାସଭା ଓ ମୁସଲିମ ଲିଗ୍ ଏହାକୁ ସମର୍ଥନ ଦେଇଥିଲା। ଏବଂ 1928 ଫେବୃଆରୀ 3 ତାରିଖରେ ଯେତେବେଳେ ସାଇମନ୍ କମିଶନ ମୁମ୍ବାଇଠାରେ ପହଞ୍ଚିଗଲା, 1928ରେ ଯେତେବେଳେ ସାଇମନ୍ କମିଶନ ଆସିକି ମୁମ୍ବାଇରେ ପହଞ୍ଚିଲା, ସେତେବେଳେ ଭାରତୀୟମାନେ କ'ଣ କଲେ ନା, ମାନେ ତାଙ୍କ ବିରୋଧରେ ଧ୍ୱନି ଦେଲେ ଯେଉଁଟାକି ସାଇମନ୍ ତୁମେ ଫେରିଯାଅ। ଏବଂ ସେମାନେ କଳା ପତାକା ପ୍ରଦର୍ଶନ ମଧ୍ୟ ଭାରତୀୟମାନେ କଲେ, କାହାକୁ, ସାଇମନ୍ କମିଶନଙ୍କୁ, ଏବଂ ଧ୍ୱନି ଦେଇଥିଲେ, ଯାହାଦ୍ୱାରା କି କିଛି ଲୋକ ଯେତେବେଳେ ସାଇମନ୍ କମିଶନ ବ୍ରିଟିଶର ଲୋକମାନେ ଆସୁଛନ୍ତି, ଯେତେବେଳେ ଭାରତୀୟମାନେ ତାଙ୍କୁ ବିରୋଧ କରୁଛନ୍ତି, ସେଇଟା ଅଟୋମେଟିକାଲି, କାରଣ ବ୍ରିଟିଶରମାନେ ଚାହୁଁଥିଲେ ମାନେ ଇଂରେଜମାନେ ଚାହୁଁଥିଲେ ଭାରତବର୍ଷରେ ସ୍ୱାଧୀନତା କରିବା ପାଇଁ, ଭାରତମାନଙ୍କୁ ଚାପିକି ରଖିବା ପାଇଁ, ନିଷ୍ପେଷିତ କରିବା ପାଇଁ। କିନ୍ତୁ ଯେତେବେଳେ ଏମାନେ ସଂଗ୍ରାମ ପରେ ସଂଗ୍ରାମ ଗୋଟିଏ ପରେ ଗୋଟିଏ ମାନେ ଆନ୍ଦୋଳନ କରିଚାଲିଛନ୍ତି, ସେତେବେଳେ ଇଏ କ'ଣ କରିଛନ୍ତି ନା, ଏମାନେ କଳା ପତାକା ଦେଖାଇଛନ୍ତି। କଳା ପତାକା ଦେଖିଲା ପରେ ସାଇମନ୍ ତୁମେ ଧ୍ୱନି ଦେଇଛନ୍ତି, ସାଇମନ୍ ତୁମେ ଫେରିଯାଅ, ତୁମ ଜାଗାକୁ ଫେରିଯାଅ, ଆମର କିଛି ଆବଶ୍ୟକତା ନାହିଁ, କ'ଣ ତୁମେ ସବୁ ଭାରତୀୟ ତୁମେ ଭାରତୀୟମାନଙ୍କୁ ଗୋଟିଏ ହେଲେ ସ୍ଥାନ ଦେଇନାଓ, ତୁମେ ଭାରତୀୟମାନଙ୍କ କଥା ଗୋଟିଏ ମାତ୍ର ହେଲେ ଥିଲେ ମାତ୍ର ହେଲେ ବୁଝୁନାଓ। କିନ୍ତୁ ସେତେବେଳେ କ'ଣ କରିଛନ୍ତି, ପୋଲିସ ବାଧ୍ୟ ହୋଇକି ମାନେ ଭାରତୀୟମାନଙ୍କ ଉପରେ ଲାଠି ଚାଳନା କରିଛି, ଏବଂ ତା ଦେହରେ ପୋଲିସ ଲାଠି ମାଡ଼ରେ ଦୁଇ ଜଣ ବ୍ୟକ୍ତି ଶିକାର ହୋଇଥିଲେ, ଭାରତୀୟ ଶିକାର ହୋଇଥିଲେ, ସିଏ ହେଲେ କିଏ, ଗୋବିନ୍ଦ ବଲ୍ଲଭ ପନ୍ଥ ଆଉ ମହାତ୍ମା ଗାନ୍ଧୀ। ଯାହା ହଉ, 1919 ଲାହୋରଠାରେ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ଲାଭ କଲା। ଯାହା ହଉ, ତା ପରବର୍ତ୍ତୀ 1939ରେ ଲାହୋରଠାରେ ଆଉ ପୁଣି ଗୋଟେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଏକ ଅଧିବେଶନ ବସିଥିଲା, ସେଇଠି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଯେଉଁଟାକି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଆନ୍ଦୋଳନକୁ ସମର୍ଥନ କରି ଆଗେଇ ନେବା। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ, ରାବି ନଦୀ କୂଳରେ, ମାନେ କିଏ, ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉଡ଼େଇଥିଲେ 1929 ଡିସେମ୍ବର 31। ତେଣୁ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଘୋଷଣା କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀଙ୍କର 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ତେଣୁ ବ୍ରିଟିଶ ସରକାର ଦାବିକୁ ଗ୍ରହଣ ନକଲେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଲର୍ଡ଼ ଉଇରିନ୍ଙ୍କୁ ଜଣାଇଥିଲେ। ସେତେବେଳେ ବଡ଼ଲାଟ ଥାନ୍ତି ଲର୍ଡ଼ ଇରୁଇନ୍। ଭାରତରେ ଗାନ୍ଧିଜୀ କ'ଣ କଲେ, 11 ଦଫା ଦାବି ନେଇକି ଦେଇଥିଲେ, ଲର୍ଡ଼ ଇରୁଇନ୍ଙ୍କୁ ଭେଟିକି ଦେଇଥିଲେ, ଏବଂ ଯଦି ଆମର 11 ଦଫା ଦାବିକି ପୂରଣ ନ କରାଯାଏ ତାହେଲେ ଆମେ ନିଶ୍ଚିତ ଭାବରେ ଆମେ କ'ଣ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ।
ଯାହାଦ୍ୱାରା କି ବ୍ରିଟିଶ ସରକାର ଦାବିକୁ ଗ୍ରହଣ ନକଲେ। ଗାନ୍ଧୀଜୀ ଆଇନମାନ୍ୟ ଆନ୍ଦୋଳନ କରିବା ପାଇଁ ଲଡ଼େଇରନ୍କୁ ଜଣାଇଥିଲେ, ଫଳରେ 1930ରେ ଗାନ୍ଧୀଜୀ ଆଇନମାନ୍ୟ ଆନ୍ଦୋଳନ ଡାକରା ଦେଲେ। କେତେ ଦେବେ ପିଲାମାନେ 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ ହେଲା। ତାପରେ ଆନ୍ଦୋଳନର ଆରମ୍ଭ, ଏଇ ଯେଉଁ ଆମର ଆରମ୍ଭ ହେଲା ଆଇନମାନ୍ୟ ଆନ୍ଦୋଳନ, ଏହାର ଆରମ୍ଭ କେମିତି ହେଲା ଦେଖିବା। ଆନ୍ଦୋଳନର ଆରମ୍ଭ 1930 ମାର୍ଚ୍ଚ 12ରେ ଗାନ୍ଧୀଜୀ ଆଇନମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧୀଜୀ ଆଇନମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେ କ'ଣ କଲେ ପ୍ରଥମେ ନା ସାବରମତୀ ନଦୀ, ସାବରମତୀ ଆଶ୍ରମ ଠାରୁ, ଯେଉଁ ସାବରମତୀ ଆଶ୍ରମ କଥା ଆମେ କହୁଥିଲେ ପୂର୍ବ କ୍ଲାସ୍ରେ ଜାଣିଥିବ, ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂର ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। କିଏ? ଗାନ୍ଧୀଜୀ ହେଲା। 78 ଜଣ କଂଗ୍ରେସ କର୍ମୀଙ୍କ ସହ ସାବରମତୀ ଆଶ୍ରମରୁ ଦୂରରେ ଗୁଜୁରାଟ ରହିଛି ଦାଣ୍ଡି, ସେଠି 241 ମାଇଲ ସେଠିକି ଯାତ୍ରା କରିଥିଲେ। 1930 ଏପ୍ରିଲ 6ରେ ଦାଣ୍ଡିଠାରେ ମୁଠାଏ ବାଲି ଗାନ୍ଧୀଜୀ ଉଠାଇଥିଲେ ଏବଂ ଏହା ହୋଇଥିଲା ଲବଣ ଆଇନର ଭଙ୍ଗ ବୋଲି ଘୋଷଣା କରାଯାଇଥିଲେ, ସଙ୍କେତ ଥିଲା। ଇଏ ତ ହେଲା ଆନ୍ଦୋଳନର ଆରମ୍ଭ। ତାପରେ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ପିଲାମାନେ 1930 ଏପ୍ରିଲ 9ରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କ'ଣ କ'ଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଆମେ ଦେଖିବା, ତାର ସବୁ ବହିର ପଏଣ୍ଟ ଗୁଡ଼ା ଦେଇଛି ଆମେ ଦେଖିବା। ପ୍ରଥମ ଜିନିଷ ଥିଲା ଲୁଣ ମାରିବା, ସମୁଦ୍ରରୁ ଆମେ ସମସ୍ତେ ନିଜେ, ଆମ ପାଖ ସମୁଦ୍ର, ଆମେ ଲୁଣ ମାରିବା। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ଦୋକାନ ଆଗରେ ସତ୍ୟାଗ୍ରହ କରିବା, ଲୁଣ ମାରିବା। ତାପରେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ପିଲାମାନେ ଜାଣିଥିବ ଅଫିମ ଏକ ପ୍ରକାର ମାଦକ ଦ୍ରବ୍ୟ, ତାକୁ ବନ୍ଦ କରିବା। ଏବଂ ବିଦେଶୀ ଲୁଗା ଯେଉଁ ବାହାରୁ ଆସୁଛି ସେ ଦୋକାନ ଆଗରେ ଆମେ ସମସ୍ତେ କ'ଣ କରିବା? ସତ୍ୟାଗ୍ରହ କରିବା। ଚରଖାରେ ସୂତା କାଟିବା, ଆଉ ସୂତା କାଟି ବିଦେଶୀ ଲୁଗାର ଅଗ୍ନିସଂଯୋଗ କରିବା ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ। ଚରଖାରେ ଆଗକାଳରେ ଲୋକମାନେ କରୁଥିଲେ, ଲୁଗା କାଟୁଥିଲେ, ଅଗ୍ନିସଂଯୋଗ କରିବା। ଓ ଅସ୍ପୃଶ୍ୟତା ବର୍ଜନ ହେଲା, ଅସ୍ପୃଶ୍ୟତା, ଛୁଆ ଅଛୁଆ ଭେଦ ହେବା, ଗାନ୍ଧୀଜୀଙ୍କ ମତରେ ଛୁଆଁ ଥାଏ, ହିନ୍ଦୁ ସମସ୍ତେ ଆମେ ଭାଇ ଭାଇ, ପରସ୍ପର ସମସ୍ତେ ଆମେ ମଣିଷ, ତେଣୁ ଅସ୍ପୃଶ୍ୟତା ବର୍ଜନ କରିବା। ଛାତ୍ରମାନେ ସ୍କୁଲ କଲେଜ ବର୍ଜନ କରିଥିଲେ ଏବଂ ଓକିଲମାନେ ମଧ୍ୟ କ'ଣ କରିଥିଲେ? ତାଙ୍କର ଆଇନ ବ୍ୟବସାୟକୁ ମଧ୍ୟ ବନ୍ଦ କରି ଦେଇଥିଲେ। ଧୀରେ ଧୀରେ ଏଇଭଳି ଆନ୍ଦୋଳନର, ତାପରେ ଆସିଲା ଆନ୍ଦୋଳନର ବିସ୍ତାର। ଗାନ୍ଧୀଜୀଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ବ୍ୟାପି ଯାଇଥିଲା। ଅନେକ ସ୍ଥାନରେ ଭାରତବର୍ଷରେ ଅନେକ ସ୍ଥାନରେ ଲୋକମାନେ ବିଭିନ୍ନ ପ୍ରକାର ଟିକସ ଦେବାକୁ ମନା କରିଦେଲେ। ଲୋକମାନଙ୍କ ଉପରେ ଇଂରେଜ ସରକାର ବିଭିନ୍ନ ପ୍ରକାର ଟିକସ ଲଗାଇଥିଲେ, ଯେଉଁଟାକି କର କୁହାଯାଉଥିଲା, ଲଗାଇଥିଲେ। ଏବଂ ମହିଳାମାନେ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସରୋଜିନୀ ନାଇଡ଼ୁ ଏବଂ ବିଜୟଲକ୍ଷ୍ମୀ ପଣ୍ଡିତ ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ। ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ସେତେବେଳେ ସୀମାନ୍ତ ଗାନ୍ଧୀ ଜଣଙ୍କୁ କୁହାଯାଉଥିଲା, ଖାନ୍ ଅବଦୁଲ କଫର ଖାଁଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଉଥାଏ। ସେ ଖୁଦାଇ ଖିଦମତଗାର ଗଠନ କରିଥିଲେ, କିଏ ନା ହେଉଛି ଖାନ୍ ଅବଦୁଲ ଗଫର ଖାନ୍, ତାଙ୍କୁ ସୀମାନ୍ତ ଗାନ୍ଧୀ ଭାବରେ କରାଯାଇଥିଲା। ତାପରେ ମାନେ ଆନ୍ଦୋଳନର ଦମନ ପାଇଁ ସରକାରଙ୍କର ଉଦ୍ୟମ, ଯେଉଁ ଏହି ଆନ୍ଦୋଳନ ଚାଲିଲା, ଚାରିଆଡ଼େ ତ ବିସ୍ତାର କରିଗଲା ପିଲାମାନେ ଜାଣୁଥିବ, ତେଣୁ ଏହା ପାଇଁ ମାନେ ସରକାର କ'ଣ କଲେ ନା, ନିରୀହ ସରକାରଙ୍କର ଦମନ ଆରମ୍ଭ ହୋଇଗଲା। ନିରୀହ ଲୋକ ଯେଉଁ ଭାରତବର୍ଷରେ ରହିଥିଲେ, ନିରୀହ ଲୋକମାନଙ୍କ ଉପରେ
ମାନେ ଲାଠି ଚାଳନା, ଗୁଳିବର୍ଷଣ କରାଯାଇଥିଲା। ଏହି ସମୟରେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ, ଯିଏକି ଆଗଭର ହୋଇକି କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏହା ଯୋଗୁଁ। ଏବଂ ଆଉ କ'ଣ ପିଲାମାନେ ହୋଇଥିଲା, ସମ୍ବାଦପତ୍ର ସେତେବେଳେ ସମ୍ବାଦପତ୍ର ଛପା ଯାଉଥିଲା, ସେ ସମ୍ବାଦପତ୍ରରେ ଯାହା କିଛି ଯେଉଁଠି ଯାହା ଘଟିଲା ସାଙ୍ଗେ ସାଙ୍ଗେ ସମ୍ବାଦପତ୍ରରେ ବାହାରି ପଡ଼ୁଥିଲା। ତେଣୁ ଯେତେବେଳେ ସମ୍ବାଦପତ୍ରରେ ବାହାରି ପଡ଼ୁଥିଲା, ଇଂରେଜମାନେ କ୍ଷୁବ୍ଧ ହୋଇଯାଉଥିଲେ। ତେଣୁ ଇଂରେଜ ସରକାର କ'ଣ କଲେ, କହିଲେ ଯାହା କିଛି ଯେଉଁଠି ହେଉଛି ସବୁଗୁଡ଼ାକୁ ବନ୍ଦ କରିବାକୁ ପଡ଼ିବ। ତ ସମ୍ବାଦପତ୍ର ମାଧ୍ୟମରେ ଲୋକମାନେ ଚାରିଆଡ଼େ ଯିଏ ଯେଉଁଠି ଅଛି ଖବର ପାଇଯାଉଥିଲେ, ଲୋକମାନେ ଏକତ୍ରୀକରଣ ହୋଇଯାଉଥିଲେ, ଆନ୍ଦୋଳନ ବ୍ୟାପକ ଏବଂ ପ୍ରସାର ହୋଇଯାଉଥିଲା। ଏବଂ ସେଇଥିପାଇଁ ସେ କ'ଣ କଲେ, ସମ୍ବାଦପତ୍ର ମଧ୍ୟ କଟକଣା ଜାରି କଲେ। ଏବଂ କଂଗ୍ରେସକୁ, ଯେଉଁ ଜାତୀୟ କଂଗ୍ରେସ ଥିଲା, ଜାତୀୟ କଂଗ୍ରେସ ସେ ବେଆଇନ ବୋଲି ଘୋଷଣା କଲେ, ଏ ଜାତୀୟ କଂଗ୍ରେସ ନୁହେଁ, ବେଆଇନ ଘୋଷଣା କରିଦେଲେ। ଏବଂ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟରେ ବ୍ୟଗ୍ର ହୋଇପଡ଼ିଥିଲା। ଯେତେବେଳେ ବାରମ୍ବାର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଭଳି ଆନ୍ଦୋଳନ ଧୀରେ ଧୀରେ ହୁ ହୁ ହୋଇକି ଚାରିଆଡ଼େ ଭାରତବର୍ଷରେ ବଢ଼ି ଚାଲିଛି, ଏବଂ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ସମସ୍ତେ ଚାରିଆଡ଼େ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ସତ୍ୟାଗ୍ରହ ପାଳନ ଚାଲିଛି, ପୂର୍ଣ୍ଣ ସ୍ୱରାଜ ଚାଲିଛି, ଏବଂ ଲୋକମାନେ ମହାତ୍ମା ଗାନ୍ଧୀ କଥାକୁ ମାନି ଆନ୍ଦୋଳନକୁ ଆଗେଇ ନେଉଛନ୍ତି। ତେଣୁ ସରକାରଙ୍କର ଉପରେ ଯେତେବେଳେ ସରକାର ଦେଖିଲେ କୌଣସି ପ୍ରକାର ଲାଠି ଚାଳନା, ଗୁଳି ମାଡ଼ ଏବଂ ସବୁ ପ୍ରକାର କଲା ସତ୍ତ୍ୱେ ଯେତେବେଳେ ଭାରତୀୟମାନେ ଦମନ ହେଉନାହାନ୍ତି, ତେଣୁ ସେ ବାଧ୍ୟ ହୋଇ କ'ଣ କଲେ ନା, ବାଧ୍ୟ ହୋଇକି ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟରେ ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଲା। ତେଣୁ ସେମାନେ ଦମନମୂଳକ ପନ୍ଥା ପରିବର୍ତ୍ତେ ସେମାନେ ଦେଖିଲେ ଆଉ ପାରି ହେବ ନାହିଁ, ଏଇ ଯେଉଁ ଦମନମୂଳକ ପନ୍ଥା, ଯେଉଁ ଆମେ ଜୋର ଜବରଦସ୍ତ ଜୁଲମ କରିକି ଲାଠି ଚାଳନା, ଗୁଳିବର୍ଷଣ, ନିରୀହ ଜନତାଙ୍କ ଉପରେ ଅତ୍ୟାଚାର, ଏହିଭଳି ଭାବରେ ଯେଉଁ କରି ଆମେ ଯେଉଁ ମାନେ ଦମନ କରିବାକୁ ଚେଷ୍ଟା କରୁଛୁ, ଏ ବାଟ ହୋଇପାରିବ ନାହିଁ। ତେଣୁ ସେ ବାଧ୍ୟ ହୋଇ କ'ଣ କଲେ ନା, ତାକୁ ପରିବର୍ତ୍ତନ କରି ସେ ଚାହିଁଲେ ଭାରତୀୟମାନଙ୍କ ସହିତ ଏକ ଆପୋଷ ଆଲୋଚନା କରାଯିବ, ତାଙ୍କୁ ଡାକିବା, ତାଙ୍କ ସହିତ ଗୋଟେ ବସିକି ଆପୋଷ ଆଲୋଚନା କରିବା, ଏବଂ ଭାରତମାନଙ୍କୁ ଶାନ୍ତ କରିବାର ଗୋଟିଏ ମାତ୍ର ଇଏ ଉପାୟ, ମହାତ୍ମା ଗାନ୍ଧୀଙ୍କୁ ଶାନ୍ତ କରିବାର ମାତ୍ର ଗୋଟିଏ ମାତ୍ର ଉପାୟ, ତ ଯାହାଦ୍ୱାରା କି ଆପୋଷ ଆଲୋଚନା କରିବା ପାଇଁ ଚେଷ୍ଟା କଲେ। ୟାର ଫଳାଫଳ କ'ଣ ହେଲା ପିଲାମାନେ, ମାନେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଏକ ଆଲୋଚନା ହେଲା, କ'ଣ ୟାର ଫଳାଫଳ ଆସିଲା? ପ୍ରଥମ ହେଲା, ଆମେ ଫଳାଫଳ ଦେଖିବା, ଫଳାଫଳ ହେଲା ପ୍ରଥମ ଗୋଲଟେବୁଲ ବୈଠକ, ପ୍ରଥମ ଗୋଲ ଟେବୁଲ ବୈଠକ। ଦେଖ ପିଲାମାନେ, ଯେତେବେଳେ ଆଇନମାନେ ଆନ୍ଦୋଳନ ଆରମ୍ଭ ହୋଇଗଲା, ସାବରମତୀ ଠାରୁ 241 ଦୂରରେ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରାଗଲା, ଏବଂ ତାଦ୍ୱାରା ସରକାର ବିଭିନ୍ନ ପ୍ରକାର ଦମନଲୀଳା ଆରମ୍ଭ କଲେ ଭାରତୀୟମାନଙ୍କ ଉପରେ, ସେସବୁ ଯେତେ ପ୍ରକାର ଚେଷ୍ଟା କଲେ ବି ତାହା ବନ୍ଦ ହେଲା ନାହିଁ। ତେଣୁ ବାଧ୍ୟ ହୋଇକି ସରକାର ଆପୋଷ ଆଲୋଚନା କରିବାକୁ ଗଲେ, ଦମନମୂଳକ ପନ୍ଥାକୁ ଉଠାଇ ଦେଇ ଆପୋଷ ଆଲୋଚନାଙ୍କ ସହିତ କରିବା ପାଇଁ ସ୍ଥିର କଲେ, ଏବଂ ପ୍ରଥମ ଗୋଲ ଟେବୁଲ ବୈଠକ ଆରମ୍ଭ ହେଲା। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ, ଭାରତୀୟମାନଙ୍କ କଥା ବୁଝିବା ପାଇଁ, ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930ରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକେଇଲେ, ହେଲା। ଆଚ୍ଛା, ବ୍ରିଟିଶ ସରକାର 1930ରେ ଭାରତୀୟମାନଙ୍କ ସମସ୍ୟାକୁ ବୁଝିବା ପାଇଁ, ଆପୋଷ ଆଲୋଚନା କରିବା ପାଇଁ ପ୍ରଥମ ଗୋଲ ଟେବୁଲ ବୈଠକ ବସେଇଲେ। କିନ୍ତୁ ବଡ଼ ଦୁଃଖର କଥା, ଏହି ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗଦାନ, ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା, ଜାତୀୟ କଂଗ୍ରେସ ଯୋଗଦାନ କଲା ନାହିଁ। ଯେତେବେଳେ ପିଲାମାନେ ଜାତୀୟ କଂଗ୍ରେସ ଯୋଗଦାନ ନକଲା, ସେତେବେଳେ ପ୍ରଥମ ଗୋଲ ଟେବୁଲ ବୈଠକ ଫସର ପାଟିଗଲା, ପ୍ରଥମ ଗୋଲ ଟେବୁଲ ବୈଠକ ହୋଇପାରିଲା ନାହିଁ। ସେଠୁ ବ୍ରିଟିଶ ସରକାର ଉପଲବ୍ଧି କଲେ ଯେ, ମାନେ କଂଗ୍ରେସ କହିବାକୁ ଗଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ଆଲୋଚନା ହୋଇପାରିବ ନାହିଁ, ଯଦି ଆଲୋଚନା ହୁଏ ସେ ଆଲୋଚନା ବିଫଳ ହେବ, ଆଲୋଚନା କିଛି ଫଳପ୍ରତି ହୋଇପାରିବ ନାହିଁ, ଗାନ୍ଧୀଜୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ମାନେ ସଫଳ ହେବ ନାହିଁ ବୋଲି ଇଂରେଜ ସରକାର ଅନୁଭବ କଲେ। ଏବଂ ସେ କ'ଣ କଲେ, ଯେଉଁ ତୁଙ୍ଗ ମହାନ ମହାନ ନେତାମାନଙ୍କୁ ନେଇ ଯାଇଥିଲେ ଆରେଷ୍ଟ କରିକି, ବା
ଗିରଫ କରିକି ନେଇଯାଇଥିଲେ। 1931 ଜାନୁଆରୀରେ ସେମାନଙ୍କୁ କାରାଗାରରୁ ମୁକ୍ତ କରିଦେଲେ। କିଏ? ଇଂରେଜ ସରକାର। ତାପରେ ଆସିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀଜୀ ସେତେବେଳେ ଥାନ୍ତି କିଏ? ମୁଁ ତୁମକୁ କହିଥିଲି ପିଲାମାନେ ବଡ଼ଲାଟ ଥାନ୍ତି ଭାରତବର୍ଷରେ ଇରୱିନ୍। ଗାନ୍ଧୀଜୀ ଆଉ ଇରୱିନ୍ଙ୍କ ମଧ୍ୟରେ ଏକ ଚୁକ୍ତି ସମ୍ପାଦନ ହେଲା, ତାକୁ କୁହାହେଲା ଗାନ୍ଧୀ ଇରୱିନ୍ ଚୁକ୍ତି। 1931 ମାର୍ଚ୍ଚ 5 ମହାତ୍ମା ଗାନ୍ଧୀ ଏବଂ ବଡ଼ଲାଟ ଇରୱିନ୍ଙ୍କ ମଧ୍ୟରେ ଏକ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତିକୁ କ'ଣ ପିଲାମାନେ କୁହାଯାଉଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି। ଏହି ଚୁକ୍ତିରେ କ'ଣ ରହିଲା, କ'ଣ ଗାନ୍ଧୀଜୀଙ୍କ ଏକ ଭିତରେ କ'ଣ ସମ୍ପାଦନ କରାହେଲା, କ'ଣ ଲେଖାହେଲା ଉଭୟ ସହମତି ହେବେ ବୋଲି ନା, ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ଭାରତୀୟମାନଙ୍କ ଉପରୁ ସମସ୍ତ ଦମନମୂଳକ ଆଇନ ପନ୍ଥାକୁ ସେ ଉଠାଇବେ ଏବଂ ଯେଉଁ ଭାରତୀୟମାନଙ୍କୁ ନେଇକି ବିନା କାରଣରେ ଗିରଫ କରିକି ରଖାଯାଇଛି ସେମାନଙ୍କୁ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କଲେ ଏବଂ ସରକାରୀ ସରକାର ମାନେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତିକୁ ଫେରସ୍ତ କଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ମଧ୍ୟ କିଛି ନୀତି ଅବଲମ୍ବନ କରାଗଲା। ଉପକୂଳବର୍ତ୍ତୀ ଯେଉଁ ଗ୍ରାମ ରହିଥିଲା ସେଠି ଲୋକମାନେ ଯେଉଁ ରହିଲେ ସେମାନେ ଲୁଣ ମାରିବା ପାଇଁ ସୁବିଧା ପାଉନଥିଲେ, ସେମାନଙ୍କ ପାଇଁ ମଧ୍ୟ ଲୁଣ ମାରିବା ପାଇଁ ବ୍ୟବହାର କରିବା ପାଇଁ ମଧ୍ୟ ଅଧିକାର ଦିଆଗଲା। ଏବଂ ଜାତୀୟ କଂଗ୍ରେସ ଏଇଠି ସ୍ଥିର କରାଗଲା, ଜାତୀୟ କଂଗ୍ରେସର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବାକୁ କଂଗ୍ରେସ ମାନେ ସ୍ଥିର କଲା। ଇଏ ହେଲା ପ୍ରଥମ ଗୋଲଟେବୁଲ ବୈଠକ। ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ 1930ରେ ବସିଲା। ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକ ବସିଲା, ଏଇ ପ୍ରଥମ ଗୋଲଟେବୁଲ ବୈଠକରେ କ'ଣ ସୁଫଳ ମିଳିଲା ନା, ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକ ଡକାଗଲା ମାନେ ଜାତୀୟ କଂଗ୍ରେସକୁ, ଯେତେବେଳେ ଜାତୀୟ କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗଦାନ କରିନଥିଲା, ଜାତୀୟ କଂଗ୍ରେସ କହିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ, ମହାତ୍ମା ଗାନ୍ଧୀ ଯେତେବେଳେ ଯୋଗଦାନ ନକଲେ ତେଣୁ ଜାତୀୟ କଂଗ୍ରେସ ମାନେ ଯୋଗଦାନ ନ କରିବାରୁ ତେଣୁ ପ୍ରଥମ ଗୋଲଟେବୁଲ ବୈଠକରେ ସୁଫଳ ମିଳିଲା ନାହିଁ। ପ୍ରଥମ ଗୋଲଟେବୁଲ ମାନେ ଇଂରେଜ ସରକାର ଉପଲବ୍ଧି କଲେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ଆଲୋଚନା ହୋଇପାରିବ ନାହିଁ, ତେଣୁ ସେ ବାଧ୍ୟ ହୋଇ ପ୍ରଥମ ଗୋଲଟେବୁଲ ବୈଠକ ବନ୍ଦ କଲେ ଏବଂ ତାପରେ ଗାନ୍ଧୀଜୀ ଏବଂ ସେତେବେଳେ ବଡ଼ଲାଟ ଥାନ୍ତି ଲର୍ଡ ଇରୱିନ୍ ତାଙ୍କ ମଧ୍ୟରେ ଏକ ଚୁକ୍ତି ସମ୍ପାଦିତ ହୋଇଥିଲା। 1931 ମାର୍ଚ୍ଚ 5 ସେକୁ କୁହାଗଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ପରେ ତା ଦେହରେ ଯେଉଁ ଚୁକ୍ତି ରହିଲା ତାକୁ ମଧ୍ୟ ମୁଁ ତୁମମାନଙ୍କୁ କହିଲି ଏବଂ ଏହାପରେ ଆସିଲା ତୁମର ଦ୍ୱିତୀୟ ଗୋଲଟେବୁଲ ବୈଠକ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦ୍ୱିତୀୟ ଗୋଲଟେବୁଲ ବୈଠକ କଥା ଆଲୋଚନା କରିବା। ଆଜି ଆମେ ପ୍ରଥମ ଗୋଲଟେବୁଲ ବୈଠକ କଥା ଆଲୋଚନା କଲେ। ଆଇନ ଭାରତ ଶାସନ ଆଇନ ସାଇମନ କମିଶନଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା, ତାପରେ ଆଇନମାନେ ଆନ୍ଦୋଳନ, ଆନ୍ଦୋଳନର ଆରମ୍ଭ, ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ଗାନ୍ଧୀଜୀଙ୍କର ଯେଉଁ ସାବରମତୀ ଆଶ୍ରମଠାରୁ 78 ଜଣ କର୍ମୀଙ୍କୁ ନେଇ ଯେଉଁ ଦାଣ୍ଡିଯାତ୍ରା, ଲବଣ ଆଇନ ଭଙ୍ଗ ଏବଂ ଏହିଭଳି ଭାବରେ ଆମେ ଯାହା ସବୁ ଆଜି ଆଲୋଚନା କଲେ, ୟା ପରବର୍ତ୍ତୀ କାଳାଂଶରେ ଆମେ ଦ୍ୱିତୀୟ ଗୋଲଟେବୁଲ ବୈଠକ କଥା ଆଲୋଚନା କରିବା। ଆଜି ପାଇଁ ଏତିକି।